ब्रेक पर ओडिशा प्राइम बुलेटिन को पुनि थरे स्वागत कोरापुट जिलार बैपारीगुड़ा ब्लॉक अंतर्गत दंडावाड़ी पंचायत खांडाकुंड मालीगुड ग्राम में देखा मिली अभावनीय घटना एक अंगनवाड़ी केन्द्र चली रोसेया भरोसा यह अंगनवाड़ी केन्द्र की आज को 10 मास हो अंगनवाड़ी दीदी अनुपस्थित रोसेया चलुंट कितु एपर्यंत रोसेया दरमा टा मिल ना अभोग हो रोसेया अति गरीब श्रेणी हो दरमा टा न मिल चाषवास कार्य कर चलने बाधा उपजुच्ची प्रकाश करठाकर अंगनवाड़ी दीदी दंडावाड़ी गाँव रोकता बेले शिशु मान दायित्व रोसेया नौपड़ी एटी पूरा स्पष्ट प्रमाणित कि सुपरभाइजर केन्द्र गुड़िकेते परिदर्शन करुवे तेज विषय में भारप्राप्त सम्मानित शिशु विकास अधिकारी आरती महापात्र को जोजोग कर घटनार तदंत करने स्पष्ट जमापड़ प्रकाश कर दीदी कौन कर तुमको दरमा पत्र के कतरा पिला अच्छा से सब खावा दौ कौन को दीदी को जाए कहल कि नहीं दरमा मिलने कि कौन कहलास पर हम सी आसी नहीं मलकानगिरी जिला विच्छिन्नांचल शिक्षा व्यवस्था किपर भाव में शिक्षक मैंने निज जीवन को बाजी लगे आगे चली देखा निहाती आवश्यक आम बहुत डिस्कवरी चैनल देखीचु किंतु ये डिस्कवरी चैनल दृश्य नुहे कि कौन पर्वतारोही नुहंती है से शिक्षक गण जो शिक्षक मैंने निज कर्तव्य को संपादन करने निज जीवन को बाजी लगे एमती अनेक दुर्गम अंचल अच्छे जो स्वच्छ पानी जल अभाव बिजुली अभाव पर स्थल से ही अंचल को जा निजर शिक्षकता करे बेले जंगली जीवजंतु शिकार पड़ता है तेज निजर कर्तव्य आगे हार मानि ना शिक्षक मैंने हमर स्कूल होची बो मदर पोस्ट होची जंत्री जंत्री अपन सर एत दुर्गम एरिया भीतर किमि जीवा से करछन दुर्गम एरिया भीतर सर हमें लॉन्च रे जाऊ छु स्पिल वे थरु जंत्री पर्यंत तर जंत्री थरु ताबेरु बहुत डिफिकल्ट एरिया जोटा कि हमको पहाड़ चढ़े के जीवा पड़े एमती कि जगह थाए जोटी अत्यंत विपद संकुल रास्ता जोटी आम टे असावधान हेल्ले आम 20-30 फुट तल गात खसी पड़ू सर आमे तो देखिया बहुत तो बहुत दुर्गम एरिया आपण केते वर्ष लागि ए वळे जतै त करछन मु आगुरु सर हेडमास्टर चार्ज थिली जंत्री रे मु अन्यन्य दुर्गम अंचल बोली नै किंतु वर्तमान मु सीआरसी दायित्व जे हेतु अछि प्रत्येक एरिया मते बुलियो पड़छि मॉनिटरिंग पई एणु प्रत्येक एरिया मते जीव ज्वार गंधागर पलटि नुआपड़ा जिला दिनकू दिन वृद्धि पाऊँ सटा ज्वार काया विस्तार नुआपड़ा पुलिस पक्षर आज दुईट जुआ डा पर चढ़ाव कर 10 जन को गिरफ्त जमापड़ी यह चढ़ाव समय 9 मोटरसाइकेल 19,000 टंका और 7 मोबाइल जबत होता जमापड़ी जहाँकि नुआपड़ा पुलिस दीपावली दुई दिन पर गतल रात नुआपड़ा सदर टाउन थाना अंतर्गत लुकुपाली और पद्मपुरी ठेक जुआडा चली खबर पाई आपर नुआपड़ा टाउन थाना अधिकारी आदित्य महाकुड़ एक टीम धरी दुईट स्थान में चली जुआडा पर चढ़ाव करते आज पिपिली एनएससी कार्यालय बर्ज्यवस्तु परिचालना गाड़ी शुभारंभ हो एनएससी कार्यनिर्वाही अधिकारी श्री नीलकंठ बेहरा अध्यक्षत अनुषित कार्यक्रम में मुख्य अतिथि भाव में विधायक श्री प्रदीप महारथी जोगदे कार्यनिर्वाही अधिकारी सबुज पताका देखा यहाँ उद्घाटन करते पूरी जिले में मोट 4 एनएससी और पौर परिषद थी बेले पिपिली यह सेवा प्रथम थर कर आरंभ कर मानवर मुख्यमंत्री श्रीजुक्त नवीन पटनायक नगर उन्नयन मंत्री श्री प्रताप जेना पूरी जिलापा बलवंत सिंह को पिपिली एनएससी पक्ष धन्यवाद दीजिए एवं सरकार यह मिशन द्वारा पिपिली एनएससी विभिन्न जगार दीर्घ दिन धरी पड़ रही अलिया आवर्जना हटा स्वच्छ भारत कार्यक्रम सफल हो पार्टी मानवर विधायक प्रदीप महारथी पिपिली एनएससी 16 वार्डर 4,640 परिवार को सेवा जगैवा मोट 4 गाड़ी परिचा यार दायित्व में 8 जनिया स्वेच्छासेवी रही बेले सेनिज सफे कर्मचारी प्रत्येक वार्ड भ्रमण करेंगे प्रत्येक 1,000 परिवार गोटे गोटे गाड़ी जगै दीजिए कहुई प्रत्येक दिन सका 7 दिन 12 पर्यंत गाड़ी जा बर्ज्यवस्तु संग्रह कर डंपयार्ड्रे रखा कार्यनिर्वाही अधिकारी श्री बेहरा सूचना देखते आज गाड़ीगुड़ी उद्घाटन पर पिपिली बजार सह किसी वार्ड बुली लोकों आगुआ सचेतनता कराइला कार्यक्रम में उपस्थित अतिथि मैंने पिपिली ब्लक उपाध्यक्ष युधिष्ठ स्वाई एबीसी ट्रांस कैरियर जेएमएचआर राघवेन्द्र दास आत्माध्यक्ष धरणीधर साहू प्रमुख ए उपस्थित थे बजे
ଦେଖନ୍ତୁ, ପ୍ରଥମେ କିଛି କହିବା ପୂର୍ବରୁ ପିପିଲି ଏନ୍ଏସି ତରଫରୁ ରାଜ୍ୟ ସରକାର ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ସର୍ବୋପରି ଆମ ପୁରୀ ଜିଲ୍ଲାପାଳଙ୍କୁ ଆମେ ପିପିଲି ଏନ୍ଏସି ତରଫରୁ ଧନ୍ୟବାଦ ଜଣାଉଛୁ। ଜଣାଇବାର ଉଦ୍ଦେଶ୍ୟ ହେଉଛି ଏହା ଯେ ପୁରୀ ଜିଲ୍ଲାରେ ଏନ୍ଏସି ମ୍ୟୁନିସିପାଲିଟି ନେଇକି ଚାରୋଟି, କିନ୍ତୁ ପ୍ରଥମ କରି ଚାରୋଟି ଗାଡ଼ି ଆଜି ପିପିଲି ଏନ୍ଏସିକି ଆସିଛି। ଭଉଣୀମାନେ ଏହାର ଦାୟିତ୍ୱ ନେବେ, ଯେଉଁ ସ୍ୱେଚ୍ଛାସେବୀ ସ୍ୱଚ୍ଛ ସାଥୀ ଭଉଣୀମାନେ ଏହାର ଦାୟିତ୍ୱ ନେବେ। ତାଙ୍କ ସହିତ ତିନି ଜଣ ସୁପରଭାଇଜର ନୁହଁ, ତିନି ଜଣ ସୁଇପର ଯିବେ ଏବଂ ପ୍ରତି ହଜାର ୱାର୍ଡକୁ ଗୋଟେ ହାଉସ ହୋଲ୍ଡ ଗୋଟେ ଗୋଟେ ଗାଡ଼ି ଦିଆହେବ ଏବଂ ସକାଳ 7:00-12:00 ପର୍ଯ୍ୟନ୍ତ ଯିଏ ଯାହା ଘରେ ବର୍ଜ୍ୟବସ୍ତୁ ରଖିଥିବେ ଘଣ୍ଟି ବାଜିଲା ମାତ୍ରେ ଆଣି ତାକୁ ପକେଇବେ। ସୁଇପର ମାନେ ତାକୁ ଆଣିକି ଆସିବେ, ଡମ୍ପିଂ ୟାର୍ଡରେ ତାକୁ ରଖାଯିବ। ରାଜ୍ୟ ସରକାରଙ୍କର ମଦ ପ୍ରତି ପ୍ରୋତ୍ସାହନ ଦେଉଥିବା ବେଳେ ଆଜି ଅଞ୍ଚଳ ପାଇଁ ସଂସ୍କାର ରହୁନାହିଁ। ରାସ୍ତାଘାଟରେ ଯୁବକମାନେ ମଦ ପିଇ ନଷ୍ଟ ହେଉଛନ୍ତି, ପୁଣି ଗାଁ ଗାଁରେ ମଦ ବିକ୍ରି ହେବା ହେତୁ ମାତ୍ରାଧିକ ଲୋକେ ମଦ ପିଇ ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ମଦ ପିଇ ମୃତ୍ୟୁ ହେତୁ କିଏ ନିଜର ପୁଅକୁ ହରାଇଲାଣି ତ କିଏ କାହା ମଥାରୁ ସିନ୍ଦୁର ଲିପିଗଲାଣି। ଏବେ ଆଉ ସହ୍ୟ ହେଉନି ତେବେ ଅଞ୍ଚଳରୁ ସମ୍ପୂର୍ଣ୍ଣ ମଦ ହଟାଇବା ନିହାତି ଆବଶ୍ୟକ। ଏଥିପାଇଁ ଯୁବ ସମାଜ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବା ଆବଶ୍ୟକ ବୋଲି ପିପିଲି ନିକଟ ବାଗେଶ୍ୱରପୁର ଗାଁରେ ଥିବା ରାମେଶ୍ୱରପୁର ମନ୍ଦିର ପ୍ରାଙ୍ଗଣରେ ମାରୁତି ସେନାର ବୈଠକରେ ସଭାପତି ପପୁ ଦଳବେହେରା କହିଛନ୍ତି। ନିଶାମୁକ୍ତ ଓଡ଼ିଶା ଗଠନର ମୂଳ ଲକ୍ଷ୍ୟ ନେଇ ସଂଗଠନର ବରିଷ୍ଠ ସଦସ୍ୟ ଶ୍ରୀ ଶ୍ରୀଧର ଆଚାର୍ଯ୍ୟ ସଂଯୋଜନାରେ ପ୍ରଥମ ଥର ପାଇଁ ପିପିଲି ଡେଲାଙ୍ଗରେ ଏହି ବୈଠକ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ସବରକୁ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭ କରିବା ସହ ଖଡ଼ିଆଳ ଥାନାକୁ ଘେରାଉ କରାଯାଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ଶହ ଶହ ଆଦିବାସୀ ସାମିଲ ହୋଇଥିଲେ। ଆଦିବାସୀମାନେ ପ୍ରଥମେ ଖଡ଼ିଆଳ ସାପ୍ତାହିକ ବଜାରରୁ ବାଜା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଖଡ଼ିଆଳ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଆଦିବାସୀମାନେ ଖଡ଼ିଆଳ ଥାନାକୁ ଧସେଇ ପଶିବା ବେଳେ ଉଭୟ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସୂଚନାଥାଉ କି ଗତ ଅଗଷ୍ଟ 30 ତାରିଖରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ସବରକୁ ବ୍ଲକ କାର୍ଯ୍ୟାଳୟ ପରିସରରେ ସମିତି ସଭ୍ୟ ସନ୍ତୋଷ ମିଶ୍ର, ଗୋବିନ୍ଦ ବିହାରୀ ବାରିକ, ଉପାଧ୍ୟକ୍ଷ ନୀଳେନ୍ଦ୍ରୀ ମେହର ଏବଂ ତାଙ୍କ ସ୍ୱାମୀ ପ୍ରେମ ମେହର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଆମର ଦାବି ହେଉଛି ଆଜ୍ଞା, ଆମର ଏ ଆଦିବାସୀ ଅବହେଳିତ ନିର୍ଯାତି ଯେନ୍ ଆଦିବାସୀ ପ୍ରତି ଯେନ୍ ଅନ୍ୟାୟ ହେଉଛି ତାର୍ ବିରୁଦ୍ଧରେ ଆମେ ଆଜି ଯେନ୍ ଆନ୍ଦୋଳନ କରିଛୁ। ଯେତେ ଦିନ ତକ୍ ଆମକେ ନ୍ୟାୟ ନି ମିଲ୍ବା ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆଦିବାସୀ ସଂଘ ଆମେ ଏମିତି ଲଢ଼େଇ ଜାରି ରଖୁ। ଆମର ଜିଲ୍ଲା ଆଦିବାସୀ ସଂଘ ତରଫରୁ ମିଷ୍ଟର ବାଲକୃଷ୍ଣ ସବର ଅଧ୍ୟକ୍ଷ ପଞ୍ଚାୟତ ସମିତି ଖଡ଼ିଆଙ୍କର ଯେଉଁ କେସ୍ କରିଛନ୍ତି ନିଜେ 4 ସମିତି ସଭ୍ୟଙ୍କ ନାଁରେ, ସନ୍ତୋଷ ମିଶ୍ର, ରଣବ ବାରିକ, ନୀଳାଦ୍ରି ମେହେର, ଏ ଯେଉଁ 4 ନାଁରେ ଯେଉଁ ଆଟ୍ରୋସିଟି କରାହେଇଛି ଗତ 30 ଦିନ 30/8/2 ପାଖାପାଖି ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅଣ ଆଦିବାସୀମାନଙ୍କର ଚାପରେ ଅଣ ରାଜନୈତିକ ଚାପରେ ଆଜି ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଇନାହିଁ। ସେଥି ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ତଥା ଆମର ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘ ତରଫରୁ ଆମେ ଦାବି ରଖିଛୁ ଯେ ଆସନ୍ତା 24 ମଧ୍ୟରେ ଯଦି ଆମର ସେ ଅଭିଯୁକ୍ତକୁ ଗିରଫ କରାନଯାଏ ଜିଲ୍ଲା ସାରା 10 ଜିଲ୍ଲାରେ ଏଇ ଆନ୍ଦୋଳନ ତୀବ୍ର କରାଯିବ ବୋଲିକରି ଆମର ନିଷ୍ପତ୍ତି ହେଇଛି। ଆଜି ଯେଉଁ ହେଇଛି ଆଦିବାସୀମାନେ ଗୋଟେ ଆସିକରି ଗୋଟେ ରାଲି କରୁଛନ୍ତି, ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ତାଙ୍କ ଡିମାଣ୍ଡ ହେଉଛି ଆମର ଯେଉଁ ବାଳକୃଷ୍ଣ ସବର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ରିପୋର୍ଟ ଗୋଟେ କେସ୍ ହେଇଛି, ସେଇ କେସ୍ରେ ଲୋକଙ୍କୁ ତାଙ୍କର ଯେଉଁ ଏକୁଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ ସେମାନେ ଡିମାଣ୍ଡ ଅଛନ୍ତି, ଆଉ ସେଇ ବିଷୟରେ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ କ'ଣ ଆକ୍ସନ୍ ହେବ ଦେଖିକରି ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ହିସାବରେ ଆକ୍ସନ୍ କରାହେବ।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ଆଜି ବରଗଡ଼ ଜିଲ୍ଲାପାଳ ପଦ୍ମପୁରଠାରେ ଏକ ସଚେତନତା ରାଲି ଅନୁଷ୍ଠିତ କରିଛନ୍ତି। ରାଲିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଯୋଗଦେଇ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଏବଂ ସ୍ଲୋଗାନ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ରାଲିକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକ, ସହକାରୀ ଜିଲ୍ଲାପାଳ ଦୀପ୍ତିମୟ ଭୂଏ, ଆଇଆଇସି ମାନସ ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ସେଥିପାଇଁ ମୁଁ ସାମିଲ ହୋଇଥିଲି। ଦୁର୍ନୀତି ନିବାରଣ ସପ୍ତାହ ଦ୍ୱାରା ଲୋକଙ୍କ ମନରେ ତ ଗୋଟେ ଛାପ ତିଆରି ହେବ ଯେ ଦୁର୍ନୀତି କରିବିନି, ଲାଞ୍ଚ ଦେବି ନାହିଁ। ମୁଁ ଲାଞ୍ଚ ଦେବା ଦ୍ୱାରା ଦୁର୍ନୀତି ହେଉଛି, ସେଥିପାଇଁ ଲାଞ୍ଚ ଦେଉଥିବା ଲୋକ ଯଦି ସଚେତନ ହେବ ଏବଂ ଯେତେବେଳେ କାମ କରୁଥିବା ଲୋକ ମନରେ ଆସିବ କି ନାହିଁ ମୁଁ ଲାଞ୍ଚ ନ ନେଇକରି ବି କାମ କରିବି, ତାହେଲେ ଯାଇକି ଦୁର୍ନୀତି ନିବାରଣ ହୋଇପାରିବ। ତେଣୁ ସଚେତନତା ତ ନିହାତି ଜରୁରୀ ଏବଂ ରାଜ୍ୟ ସରକାର ବି ଯେଉଁଭଳି ଢଙ୍ଗରେ 5T ପ୍ରୋଗ୍ରାମ କରୁଛନ୍ତି ଏବଂ ନିଜେ 5T ସଚିବ ଜିଲ୍ଲା ଗୁଡ଼ାକୁ ଗସ୍ତ କରିକି ଯେଉଁ ଢଙ୍ଗରେ ଆକ୍ସନ୍ ହେଉଛି, ଅନ୍ ଦ ସ୍ପଟ୍ ଆକ୍ସନ୍ ହେଉଛି, ସେଥିରେ ଲୋକଙ୍କ ମନରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କର ମନରେ ଭୟ ତିଆରି ହେଉଛି। ଆଉ ସେ ଭୟ ଯେତେବେଳେ ପର୍ଯ୍ୟନ୍ତ ନ ରହିବ ତାହେଲେ ଦୁର୍ନୀତି ନିବାରଣ ହେବନି କିମ୍ବା ସମାଜରେ ଯେଉଁ ସ୍ୱଚ୍ଛତାର ଆବଶ୍ୟକତା ଅଛି ସେଇଟା ହେବନି। ବୀରେନ୍ଦ୍ର କୁମାର ନାୟକ, ଡିଏସ୍ପି ଭିଜିଲାନ୍ସ ବରଗଡ଼। ଆମର ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି 28 October 2022। ଲୋକ କେମିତି ସଚେତନତା ଲାଭ କରିବେ, ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ରାଲି, ସଭା, ୱାକାଥନ୍, ମାରାଥନ୍ କରୁଛୁ। ଲୋକ ଆୱାରନେସ୍ ହେବେ, ଭବିଷ୍ୟତରେ ଦୁର୍ନୀତି କେହି କରିବେ ନାହିଁ, ସେଥିପାଇଁ ଆଜି ରାଲି ଆମେ କରିଛୁ। ରାଲିରେ ଆମର ସବୁ +2 ସାଇନ୍ସ ପିଲା ଜିଷ୍ଟ କଲେଜ, ଜେନିତ କଲେଜର ଆଞ୍ଚଳିକ ପଦ୍ମପୁର କଲେଜ, ଆଉ ଆମର ମରାଳ ଯୁବା ମଞ୍ଚ, ଆଉ ଆମର ଅଙ୍ଗନବାଡ଼ି ସୁପରଭାଇଜର, SHG ଗ୍ରୁପ, ଅଲ୍ ସାମ୍ବାଦିକ, ଆମର ଚିଫ୍ ଗେଷ୍ଟ ଆସିଥିଲେ ଆମର ସୁଭାଷ ଚନ୍ଦ୍ର ଚୌହାନ। ସଇଁଥିଲା ବ୍ଲକର ବୁଡ଼ାବାହାଲ ପଞ୍ଚାୟତର ଡୁଙ୍ଗୁରିପାଲି ଗ୍ରାମରେ ମହାଡମ୍ବରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ପାଳନ କରାଯାଇଛି। ଏହି ପୂଜାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଏହି ପୂଜା 3 ଦିନ ଧରି ଚାଲିଥାଏ। ତେବେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଭାଗବତ ଗୋପଲୀଳା ପାରାୟଣ ହୋଇଥାଏ ଏବଂ ରାତିରେ ଦଣ୍ଡ ନୃତ୍ୟ ମଧ୍ୟ ହୋଇଥାଏ। ତେବେ ପ୍ରତ୍ୟେକ ଦିନ ଅନ୍ନଛତ୍ର ଖୋଲାଯାଇ ଲୋକମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଇ ଗିରି ଗୋବର୍ଦ୍ଧନ ପୂଜା ହେଉଛେ 1937 ଆରମ୍ଭ ହେଇଛି, ଆଜିକେ 82 ହେଇଗଲାଣି। ଆର ମୁଁ ଇ ଗିରି ଗୋବର୍ଦ୍ଧନ ପୂଜାରେ ଯୋଗ ଦେବାରଟା ଆଜିକୁ ମୋର ବି ହେଇଗଲାନ ହାରାହାରି, ମୁଁ 45 ଇ କାର୍ଯ୍ୟରେ ଲିପ୍ତ ଅଛି। ମୁଁ ମୋର ବାବା କକା ମୋର ଅୟାତକ ବି କରବାରଟା ମୁଁ ଜାଣିଛି ଆର୍ ମୁଁ ତାଙ୍କର ଅନୁସରଣ କରିକରି ଇ ଗିରି ଗୋବର୍ଦ୍ଧନ ପୂଜାରେ ମୁଁ ଯୋଗ ଦେଇଛି। ଇଟା ହେଉଛି ଆମର ବାବୁକେଲ ଗାଁ ପତିତ ପାବନ ମହାପ୍ରଭୁ, ଏଇଟା ଆସି ଏଇ ଆମର ଡୁଙ୍ଗୁରିପାଲି ଗିରିବର୍ଦ୍ଧନ ପୀଠରେ ସେ ପୂଜା ପାଆନ୍ତି 3 ଦିନ ଧରି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଭାଗବତ ଗୋପଲୀଳା ପାରାୟଣ ହୁଏ, ଆଉ ବହୁତ ସାଧୁ ସନ୍ଥ ବହୁତ ଭକ୍ତ ଇନ ଯୋଗ ଦିଅନ୍ତି, ମାନେ ଶ୍ରବଣ କରନ୍ତି। ଆଉ ଇନ ପ୍ରତ୍ୟେକ ଉପରରେ ଏକ ବେଲି ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍ ଏଠି ରଖୁଛୁ। ନମସ୍କାର।